ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲ ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀ ସହ ମଡେଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟିଏ ମଡେଲ ସ୍କୁଲ ଭାବରେ ଗଠନ କରିହେବ ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି। ଦେଖନ୍ତୁ ମଡେଲ ସ୍କୁଲରେ ଭିତ୍ତିଭୂମିର ବିକାଶ ସହିତ ତାର ଶିକ୍ଷା ପାଇଁ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ତାର ପରିବେଶ ସବୁକିଛି ଗୋଟେ ପରିବର୍ତ୍ତନ ଗୋଟେ ମଡେଲ ସେ ସ୍କୁଲଟା କେମିତି ହେଇପାରିବ ଅଲଗା ଅପେକ୍ଷା କେମିତି ଏକ୍ଜାମ୍ପଲ ରହିବ ସେ ସ୍କୁଲଟା ସେଥିପାଇଁ ଆମ ବିଭାଗ ଯୋଜନା କରୁଛି। ଦେଖନ୍ତୁ ବର୍ତ୍ତମାନ ଆମେ ସରକାର ନିଶ୍ଚୟ ଆଗାମୀ ଦିନରେ ଆମେ ଉଚିତ ପଦକ୍ଷେପ ନେବୁ ଏ ଉପରେ। ଦେଖନ୍ତୁ ଆମ ସରକାର ବର୍ତ୍ତମାନ ଯେଉଁଠି ଶିକ୍ଷକର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଆମେ ଅଳ୍ପ ଦିନ ଭିତରେ 16,010 ଶିକ୍ଷକ ଆମେ ନିଯୁକ୍ତି ଦେବୁ ଜୁନିୟର ଶିକ୍ଷକ ଯାହାକି ଜଣେ ମାତ୍ର ଶିକ୍ଷକ ଅଛନ୍ତି ସେ ଆମେ ସେଠି ନିଶ୍ଚୟ ଶିକ୍ଷକ ଦେଇପାରିବା ଆଉ ତା ସହିତ ବି ଅନ୍ୟାନ୍ୟ ଯୋଗୁଡ଼ାକ ସ୍କୁଲ ବି ବାକି ସ୍କୁଲ ବି ଅଛି ଆମେ ଯେମିତି ମାଧ୍ୟମିକ ସ୍କୁଲ ଉଚ୍ଚ ମାଧ୍ୟମିକ ସ୍କୁଲ ଏଗୁଡ଼ାକ ବି ଆଗାମୀ ଦିନରେ ଆମେ ଶିକ୍ଷକ ଦେବାର ବ୍ୟବସ୍ଥା କରୁଛୁ। ପ୍ରାୟ ପାଖାପାଖି 27,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବୁ ଯାହାକି ଶିକ୍ଷକର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବ। ଆଜି ବିଦ୍ୟାଳୟ ଶିକ୍ଷା ବିଭାଗ ତରଫରୁ ମାନେ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଆଜି ଦିଆହୋଇଛି। ପ୍ରାୟ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ଆଜି ମେଧାବୃତ୍ତି ପୁରସ୍କାର ଦେଇଛନ୍ତି। ତତ୍ସହିତ ବି ଜିଲ୍ଲାର ପ୍ରାୟ ଓଡ଼ିଶାର 30 ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିଥିଲା ଆଉ ସେଠି ବି ପ୍ରାୟ 44,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏହି ପୁରସ୍କାର ସବୁ ପାଇଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ଉତ୍ସାହିତ ହେବେ ଏବଂ ଶିକ୍ଷାର ବିକାଶ କେମିତି ଅଧିକା ହୋଇପାରିବ ସେଥିପାଇଁ ଆମ ସରକାର ଏ ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।